ମାନେ ବିନେ ପ୍ରେସ୍ ନିଗଲ ସେନେ ଖାଇନାଇ 12 ତାରିଖ ନଭେମ୍ବର ଆସ୍ତା ବୋଲ ସେନେ ପେସ୍ ଫୁଲ ମାସ ଗେଟେ ବଙ୍ଗ ନାଇ ବେଲେ ଖାକ୍ସାଙ୍ଗ ଏନ୍ ସିନେ 37 ମୁଖ ଦୀପ୍ରା ମଥାନେ ସିନେ ଆଣ୍ଡାର ସିନେ ଯତ ୱାରିୟର୍ ସହିତ ନାଇ ସିନେ 37 ମୁଖ ଆଣ୍ଡାର ନେ ଓ ପ୍ରୋଗ୍ରାମ ଥାନି ଭାଇ ଯତ ରେଡି ହେଇ ଯାକ ସେମ କମ୍ ସେ କମ୍ ରେନେ ସେ 1500 ମଟ ବରକ ଖାଇ ସଙ୍ଗ ତିନି କଗ୍ରଲାଇ ଯାକ ଯତ ଖାଲାଇ ନାଇ ଏନ୍ ସଙ୍ଗ ଖାକ୍ସାଙ୍ଗ ସେ ବୁବା କାରଣେ ସବାଳ ସେ ଆବାସ ଦିଶା ନାଇ ସେ ଗ୍ରେଟର ଟେବୁଲ ନେ ୱାରିୟର୍ସ ର ଗତ ସେ ମୁମେନାଲ ସାମିଲ ହୋଇନି ହେନା ଖାକ୍ଲାଇ ଏନ୍ ଯତ ବ ଥାଙ୍ଗନାଇ ସିନି ରତନପୁର ନେଇ ଗ ତାବକ ସଂ ପାର୍ଟି ବିଶ୍ୱ କିଶା କଗ୍ରାମ ସାଲେହା ସେ ଯତ ରେଡି।